ଆସନ୍ ବୁଲିଯିମା ଆମେ ବିଲାସପୁରର ଖୋଟାଘାଟ ଯେନ୍ଟାକି ବିଲାସପୁରନୁ 25 କିଲୋମିଟର ଦୂରିଆନୁ ଅଛେ କିନ୍ତୁ ରତନପୁର ମହାମାୟା ମନ୍ଦିରନୁ ଜହ ସେ ହେଲେ 5 କିଲୋମିଟର ପଡ଼୍ବା। ଆମେ ଇଟା ପଚୱାଟର ରାସ୍ତାନୁ ଯାଇଥିଲୁ କରୋନାର ଲାଗି ବୋଲିକରି ଭିଡ଼ ଭାଡ଼ କମ୍ ଥିବା ବୋଲି ଆମେ ମେନ୍ ଗେଟ୍ ଆଡ଼ୁ ନା ଯାଇ ମାନେ ସୋସିଆଲ ଡିଷ୍ଟେନ୍ସିଂ ବି ରହୁ ଆଉ ଆମର ବୁଲାବୁଲି ବି ହେଇଯାଉ ବୋଲି ଆମେ ପଜବାଟୁ ଯାଇଥିଲୁ। ତ ଆପଣମାନେ ଦେଖୁଥିବେ ଇନୁ ଯେନ୍ ବ୍ରିଜ୍ଟା ଅଛେ ଇ ବାଟୁ ଯାଇକରି ଆମେ ବ୍ରିଜ୍ର ଆର ପାରିକେ ଯେନୁକି ବସବାର୍ ଲାଗି ବହୁତ ବଢ଼ିଆ ଜାଗା ବି ଅଛେ ସେନ୍କେ ଧୀରେ ଧୀରେ କରି ଆମେ ବ୍ରିଜ୍ ବାଟୁ ଇଟା ପହଞ୍ଚିବାର୍କେ ଯାଉଛୁଁ। ଇ ଯେନ୍ ଏରିଆଟା ଅଛେ ଇଟା ବୁଡ଼ି ଅଞ୍ଚଲ ଯେତେବେଲେ ହେଲା ଇନ ମନ୍ଦିରଟେ ବି ଦେଖୁଥିବେ ଯେନ୍ଟାକି ବୁଡ଼ି ଯାଇଛେ। ତ ଇଟା ଯେତେବେଲେ ଜଙ୍ଗଲ ଥିଲା ଯେନ୍ବେଲେ କି ଲୋକ ଗଛ ପତର ନା କାଟୁଥାଇ ତ ସେ ସମୟ ବେଲେ ଇନୁ କେନ୍ଦୁ ଗଛ ବେଶୀ ଥିଲା ଆଉ ବୁଡ଼ିଲା ବେଲେ କେନ୍ଦୁ ଗଛଟା ମାନେ ବୁଡ଼ି କରି ରହିଗଲା କିନ୍ତୁ ସେଥିରେ ଖୁଣ୍ଟା ମାନେ ଯେନ୍ କିଛି ନା ହେଲା ଆଉ ସବୁ ବହିଗଲା କିନ୍ତୁ ଖୁଣ୍ଟା ମାନେ ଯେତେବେଳେ ବାଞ୍ଚିଗଲା ତ ଇତା ନାଁଟା ସେଥିର ଲି ବୋଲି ଖୁଣ୍ଟାଘାଟ ପଡ଼ିଲା। ଆଉ ଇଟା କେନ୍ଦୁ ଗଛର ଖୁଣ୍ଟା ମାନେ ବେଶୀ ଥିଲା ଇନୁ। ତ ଇଟା ଆମେ ଉପରକେ ପହଞ୍ଚି ଯାଇଛୁଁ ଦେଖୁଥିବେ ଆପଣମାନେ ବହୁତ ବଢ଼ିଆ ହରାଭରା ରାସ୍ତା ଅଛେ ହରିଆଲି ବହୁତ ବଢ଼ିଆ ବାବୁ ଇନୁ ଖେଳିଲା ବହୁତ ପସନ୍ଦ ତାହାକେ ଏଇ ଜାଗାକେ। ଆଉ ଇନୁ ଉପରକେ ଯେତେବେଳେ ଆପଣମାନେ ପହଞ୍ଚିଯିବେ ତ ଇନୁ ମିଲ୍ସି ବି ଆଇସ୍କ୍ରିମ୍ ମିକ୍ସଚର୍ ଚଟପଟି ଏନ୍ତା କରି କିଛି କିଛି ସାମାନ ବି ମିଲ୍ସି ଟାଇମ୍ ପାସ୍ ଲାଗି ବୋଲି। ତ ସେନୁ ଆଇସ୍କ୍ରିମ୍ ଆମେ ଘିନ୍ଲୁ ଟିକେ ବସ୍ଲୁ ଆଉ ବୁଲାବୁଲି କରି ଇନୁ ଆମେ ଆଇସ୍କ୍ରିମ୍ ଖାଇଲୁ ଚନା ଚଟପଟି ଘିନ୍ଲୁ ଖାଇଲୁ ଆଉ ଏଇ ଜାଗାକେ ବୁଲ୍ଲୁ। ଆପଣମାନେ ଦେଖୁଥିବେ ଏଇଟା ଉପରକେ ଉପର ଆପଣମାନେ ବୁଲିଯିବାରକେ ବହୁତ ବଢ଼ିଆ ଜାଗା ଅଛେ। ତ ଇନୁ ଯେନ୍ ଖୁଟା ମାନେ ରହିଗଲା ସେଟା ବହୁତ ମାନେ ହାର୍ଡ଼ ମାନେ ସେନୁ କୁରାଢ଼ି ବି ମାରିଲେ ଏତ୍କି ଜବର ସେଟା ଯେ କୁରାଢ଼ି ବି ଟକ୍କର ଖାଇଯାଏସି। ତ ଇନିର ଖୁଟା ମାନେ ବହୁତ ମଜବୁତ ଥିଲା ବୋଲିକରି ଆଉ ବ୍ରିଜ୍ ବନିଥିଲା ସେ ସମୟରେ ବୋଲିକରି ଏଇ ଖୁଟା ଉପରେ ଏତା ନା ଖୁଟାଘାଟ ପଡ଼ିଛେ। ତ ଆମେ ଏହାଦେ ଧୀରେ ଧୀରେ କରି ଫେର ହେ ବାଟୁ ଉତରି ଯିମୁ ଆଉ ଯେନ୍ ବାଟୁ ଆମେ ଚଢ଼ିଥିଲୁ ହେ ବାଟୁ ଫେର ଧୀରେ ଧୀରେ କରି ଆମେ ଏଇଟା ଉତରି ଯାଉଛୁଁ। ତ ଦେଖୁଥିବେ ଆପଣମାନେ ବହୁତ ବଢ଼ିଆ ଜାଗା ଏ ପାଣି ଭରିଛେ ଆଉ ଏଇଟା ବ୍ରିଜ୍ ବାଟୁ ହେଇକରି ଆମେ ଇହାଦେ ଉତରୁଛୁ। ବେଶୀ ଭିଡ଼ ତ ନା ଥାଇ ମାନେ ଲକଡାଉନ ହଟିଛେ ଆଉ ଆମେମାନେ ଯାଇଛୁଁ ଏଇଟା ଜୁଲାଇ ମାସେ ଏଇଟା ଯେତେବେଳେ ଉତିରିଲୁ ଆମେ ଏ ସାଇଟ୍ ଆଡ଼େ ଆପଣ ଦେଖୁଥିବେ ବହୁତ ବଢ଼ିଆ ଏକଦମ ପାହାଡ଼ ପର୍ବତ ହେଇକରି ମାନେ ବହୁତ ସୁନ୍ଦର ଜାଗା ଏଇଟା ଧୀରେ ଧୀରେ ଉତରୁଛୁଁ ଫଟୋ ଫଟା ନେଉଛୁଁ ଜାଗା ଜାଗା ବସିକରି ଆଉ ଏଇଟା ଆମେ ଉତରିଗଲୁ। ତାର୍ ପରେ ଆମେ ମେନ୍ ଗେଟ୍ ବାଟୁ ଯେନ୍ଟାକି ଇଟା ଅଛେ ମେନ୍ ଗେଟ୍ ଯେନ୍ ବାଟୁକି ଡ୍ୟାମ୍କେ ଚଢ଼ବାରେ ଆମେ ସେ ବାଟୁ ଗଲୁ। ଇନୁ ପାର୍କଟି ବି ଅଛେ ବହୁତ ବଢ଼ିଆ ପାର୍କ ଅଛେ ଯେନ୍ଟାକି ବନ୍ଦ ଥିଲା ଇହାଦେ କରୋନା ମହାମାରୀର କଟକଣା ଲାଗି ବୋଲିକରି ଲକଡାଉନ ଲାଗି ବୋଲିକରି ପାର୍କଟା ବନ୍ଦ ଅଛେ ବେଶୀ ଭିଡ଼ ବି ନା ଥାଇ। ଆଉ ଇଟା ଆମେ ଧୀରେ ଧୀରେ କରି ମେନ୍ ଗେଟ୍ ବାଟୁ ଆମେ ଇଟା ଯିବାର୍ ଲାଗି ଇଟା ପହଞ୍ଚିଗଲୁ। ଇଟା ମେନ୍ ରାସ୍ତା ଏ ଯେନ୍ ବାଟୁକି ଡ୍ୟାମ୍ ବୁଲ୍ସନ୍ ତ ଏଇଟା ଆମେ ଯାଉଛୁଁ ଫଟୋ ଫୁଟା ଟିକେ ଇନୁ ନେଲୁ ଆମେ ଟିକେ ବସିଲୁ ଆଉ ଫଟୋ ଫୁଟା ନେଲୁ। ତାର୍ ପରେ ଫେର୍ ଡ୍ୟାମ୍ ଉପରକେ ଏଇଟା ଚଢ଼ୁଛୁଁ ଆମେ ଦେଖ୍ବାର୍ ଲାଗି ଉପର ଦୃଶ୍ୟଟା କେନ୍ତା ଅଛେ। ତ ବହୁତ ଇନୁ ମାକଡ଼ମାନେ ଆପଣମାନେ ଦେଖୁଥିବେ ବହୁତ ମାତ୍ରାରେ ଅଛନ୍। ଇନୁ ଚନା ମୁଢ଼ି ମୁଫଲି ଏନ୍ତା ବିକାବୁକି ହେଉଥିସି କିନ୍ତୁ ବହୁତ ହଇରାଣ କରସନ୍ ଏମାନେ। ଇନୁ ଆମେ ଘେ ବସିଲୁ ଆଉ ଦେଖୁଥିବେ ବହୁତ ବଢ଼ିଆ ଜାଗା ଇନୁ ମାଉସୀ ଗୁଟେ ବିକୁଛନ୍ ବି ମୁଫଲି ଚନା ଚୁନି ଟାଇମ୍ ପାସ୍ ଲାଗି ମିଳିଯାଏସି। ଆସିଥିଲେ ଫ୍ୟାମିଲି ମାନେ ବେଶୀ ଭିଡ଼ ତ ନା ଥାଇ କିନ୍ତୁ ବହୁତ ବଢ଼ିଆ ଜାଗା ଥିଲା।
तो इनु देखुथबे सबे समस्ते इनु सोशल डिस्टेंसिंग मेंटेन करी करी निज निज हिसाब से बुलुछन। आमे इनु बुललु बहुत बहुत बढ़िया लगला। आपण माने चेष्टा करबे जरूर खोटा घाट के आसवार लागि, जेंटा कि बिलासपुर 25 किलोमीटर महामाया मंदिर 5 किलोमीटर है। धन्यवाद।